ସମସ୍ତ ପ୍ରତୀକ୍ଷାର ଅନ୍ତ। ବ୍ରିଟେନରେ ଉତ୍ସବମୟ ପରିବେଶ। ବଙ୍କିମହମ୍ ପ୍ୟାଲେସ୍ ଉପରେ ପୁରା ବିଶ୍ୱର ନଜର। ଆଜି ହେଉଛି ବ୍ରିଟିଶ ସାମ୍ରାଜ୍ୟର ଉତ୍ତରାଧିକାରୀ ରାଜା ଚାର୍ଲସ୍ ତୃତୀୟଙ୍କ ରାଜ୍ୟାଭିଷେକ। ବିଧିବଦ୍ଧ ଭାବେ କିଙ୍ଗ ଚାର୍ଲସ୍ ଓ ପତ୍ନୀ କାମିଲା ହେବେ ରାଜା ଓ ରାଣୀ। ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ହେବ ଏହି ଭବ୍ୟ ସମାରୋହ। ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ, ଖାସ୍ କରିବାକୁ ଭବ୍ୟ ଆୟୋଜନ କରାଯାଇଛି। ଆଉ ସବୁଠୁ ଖାସ୍ କଥା ହେଉଛି, ଏହି ସମାରୋହରେ ଚାର୍ଲସ୍ ତୃତୀୟ ଓ ପତ୍ନୀ କାମିଲାଙ୍କୁ ମୁକୁଟ ପିନ୍ଧାଯିବ। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ଭବ୍ୟ ସମାରୋହରେ କୋହିନୂର ପିନ୍ଧିବେ କି କାମିଲା, ଯାହା ଉପରେ ରହିଛି ପୁରା ବିଶ୍ୱର ନଜର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ରାଜା ଚାର୍ଲସ୍ ତୃତୀୟଙ୍କ ଶୋଭାଯାତ୍ରାରୁ ଆରମ୍ଭ ହେବ ଏହି ଦିନ। ବଙ୍କିମହମ୍ ପ୍ୟାଲେସ୍ ସେଣ୍ଟ୍ରାଲ ଲଣ୍ଡନରୁ ୱେଷ୍ଟମିନିଷ୍ଟର ଆବେ ପର୍ଯ୍ୟନ୍ତ 2 କିଲୋମିଟର ଶୋଭାଯାତ୍ରା କରିବେ ଚାର୍ଲସ୍ ଓ ତାଙ୍କ ପତ୍ନୀ କାମିଲା। ଏହି କାର୍ଯ୍ୟକ୍ରମକୁ 2300 ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଛି। ଇଂଲଣ୍ଡ ଚର୍ଚ୍ଚର ସର୍ବୋଚ୍ଚ ପଦାଧିକାରୀ ଚାର୍ଲସ୍ଙ୍କୁ ମୁକୁଟ ପିନ୍ଧାଇବେ। ସମାରୋହ ଆରମ୍ଭ ହେବା ପରେ ଉପସ୍ଥିତ ଲୋକମାନେ କହିବେ, ପରମେଶ୍ୱର ରାଜା ଚାର୍ଲସ୍ ତୃତୀୟଙ୍କୁ ସାହାଯ୍ୟ କର। ଏହାପରେ ରାଜା କହିବେ, ମୁଁ ଶପଥ କରୁଛି ଯେ ତୁମର ମହିମା ଏବଂ ଆଇନ ଅନୁଯାୟୀ ତୁମର ଉତ୍ତରାଧିକାରୀ ଏବଂ ଉତ୍ତରାଧିକାରୀମାନଙ୍କ ପ୍ରତି ପ୍ରକୃତ ବିଶ୍ୱାସ ରଖିବି, ତେଣୁ ପରମେଶ୍ୱର ମୋତେ ସାହାଯ୍ୟ କର। ସବୁଠୁ ରୋଚକମୟ କଥା ହେଉଛି, ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଋଷି ସୁନକ୍ ମହାରାଜା ଚାର୍ଲସ୍ଙ୍କ ରାଜ୍ୟାଭିଷେକ ସମାରୋହରେ ବବ୍ଲିକାଲ୍ ବୁକ୍ ଅଫ୍ କଲୋସିଅନ୍ ଅର୍ଥାତ୍ ବାଇବେଲ୍ର କିଛି ଅଂଶ ପଢ଼ିବେ। 1953 ଜୁନ୍ 2ରେ ରାଣୀ ଏଲିଜାବେଥ୍ଙ୍କର ଶୋଭାଯାତ୍ରାରେ 8000 ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ସମାରୋହ। ଏହି ସମାରୋହକୁ ଟେଲିଭିଜନରେ ସିଧା ପ୍ରସାରଣ କରାଯାଇଥିଲା। ସେହି ସମୟରେ ହଜାର ହଜାର ଲୋକ ରାଣୀଙ୍କ ଝଲକ ପାଇବା ପାଇଁ ରାସ୍ତାରେ ଲମ୍ବା ଧାଡ଼ି କରି ରହିଥିଲେ। ସେବେଠୁ ଏହି ପରମ୍ପରା ଚାଲିଆସୁଛି। ତେବେ ଏହିସବୁ ଭିତରେ ସମସ୍ତଙ୍କ ନଜର କୋହିନୂର ଉପରେ ରହିବ। ଦୁନିଆର ସବୁଠାରୁ ପ୍ରସିଦ୍ଧ ହୀରା କୋହିନୂରକୁ ନେଇ ଅନେକ ବିବାଦ ଲାଗି ରହିଛି। ବ୍ରିଟିଶ ରାଣୀ ଏଲିଜାବେଥ୍ ତୃତୀୟଙ୍କ ମୃତ୍ୟୁ ପରେ କୋହିନୂର ଭାରତ ଫେରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଖାଲି ଭାରତ ନୁହେଁ, ପାକିସ୍ତାନ, ଆଫଗାନିସ୍ତାନ, ଇରାନ ଭଳି ଦେଶ କୋହିନୂର ଉପରେ ନିଜର ହକ୍ ଜାହିର କରୁଛନ୍ତି। ରାଣୀ ଏଲିଜାବେଥ୍ ତୃତୀୟଙ୍କ ମୃତ୍ୟୁ ପରେ ପୁତ୍ରବଧୂ ତଥା ପ୍ରିନ୍ସ ଚାର୍ଲସ୍ ତୃତୀୟଙ୍କ ପତ୍ନୀ କାମିଲା ପାର୍କର ବୋଲ୍ସଙ୍କ ପାଖକୁ ଯିବ କୋହିନୂର। ହେଲେ ଏତେ ସବୁ ବିବାଦ ମଧ୍ୟରେ ରାଜ୍ୟାଭିଷେକ ସମାରୋହରେ କାମିଲା ଏହି ମୁକୁଟ ପିନ୍ଧିବେ ତ ବୋଲି ପ୍ରଶ୍ନ ଉଠୁଥିବା ବେଳେ, ଏକ ବ୍ରିଟିଶ ଖବରକାଗଜ ରିପୋର୍ଟ ଅନୁଯାୟୀ କାମିଲା କୋହିନୂର ପିନ୍ଧିବେ ନାହିଁ। କୁହାଯାଉଛି, ରାଜପରିବାରରେ ଅନେକ ମୁକୁଟ ଅଛି। ଶୋଭାଯାତ୍ରା ପରମ୍ପରା ଅନୁଯାୟୀ ରାଣୀ କାମିଲା ପୁରାତନ କ୍ରାଉନ୍ ପିନ୍ଧିବେ, ଯେଉଁ କ୍ରାଉନ୍ରେ ରାଣୀ ଏଲିଜାବେଥ୍ ତୃତୀୟଙ୍କ ପସନ୍ଦର ଅନେକ ମୂଲ୍ୟବାନ ପଥର ଖଚିତ ହୋଇ ରହିଛି। ସେପଟେ ଲଣ୍ଡନ ଏବଂ ବ୍ରିଟେନରେ 3-ଦିନିଆ ଉତ୍ସବ ପାଳନ ହେବ। 8 ତାରିଖରେ ଏହି ସମାରୋହ ସମ୍ପନ୍ନ ହେବ। ରାଜ୍ୟାଭିଷେକ ଉପଲକ୍ଷେ 8 ତାରିଖକୁ ସରକାରୀ ଛୁଟି ଘୋଷଣା କରାଯାଇଛି। ବ୍ରିଟେନ ଅର୍ଥନୀତି ଗୁରୁତର ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଏଭଳି ଉତ୍ସବ ଆୟୋଜନ ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଏହି ଉତ୍ସବରେ ଭାରତ ପକ୍ଷରୁ ଉପରାଷ୍ଟ୍ରପତି ଜଗଦୀପ ଧନକଡ ଯୋଗ ଦେବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।